ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ଯାହାକି ଏଇ ଭିଡ଼ିଓରେ ଆମେ ପଢ଼ିବା କି ବଡ଼ମାସ ରୁଲ୍ର ତା'ର ଫୁଲ୍ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା। ଆମେ ପୂର୍ବ ପଢ଼ିଥିଲେ କି ବଡ଼ମାସ ରୁଲ୍, ପୂର୍ବ ପଢ଼ିଥିଲେ ବଡ଼ମାସ ରୁଲ୍। ବଡ଼ମାସ ରୁଲ୍ ପୂର୍ବରୁ ପଢ଼ିଥିଲେ ବିରୁ କ'ଣ ଥିଲା ନା ବ୍ରାକେଟ୍, ବିରୁ ବ୍ରାକେଟ୍ ଥିଲା ଆଉ ଅର୍ଡ଼ର ଥିଲା, ଆଉ ଡିରୁ ଡିଭିଜନ୍ ଥିଲା, ଏମ୍ର ମଲ୍ଟିପ୍ଲିକେସନ୍ ଥିଲା, ଏରୁ ଆଡ଼ିସନ୍ ଥିଲା, ଏସ୍ରୁ ସବଷ୍ଟ୍ରାକ୍ସନ୍ ଥିଲା। ଏହାର ଚିହ୍ନ ଗୁଡ଼ିକ ଥିଲା କ'ଣ ନା ଏହାକୁ ଆମେ କ'ଣ କହୁଥିଲେ ନା ବଡ଼ମାସ ରୁଲ୍ କହୁଥିଲେ। ବଡ଼ମାସ ରୁଲ୍ କହୁଥିଲେ ଏହାକୁ ଆମେ ବଡ଼ମାସ ରୁଲ୍ କହୁଥିଲେ। ବିରୁ କ'ଣ ଥିଲା ନା ବ୍ରାକେଟ୍, ଏହା କୁହାଯାଏ ବ୍ରାକେଟ୍, ବ୍ରାକେଟ୍ ଏହା କୁହାଯାଏ। ଇଏ ଥିଲା ଓପନ୍ ବ୍ରାକେଟ୍ ଥିଲା, ଇଏ କର୍ଲି ବ୍ରାକେଟ୍ ଥିଲା, ସ୍କୋୟାର ବ୍ରାକେଟ୍ ଥିଲା। ଏହା ଇଏ ଥିଲା ଅର୍ଡ଼ର, ଯାହାକି X square, X root over, percentage, ଏମାନଙ୍କୁ ଅର୍ଡ଼ର କହୁଥିଲେ ଆମେ। ଡିଭିଜନ୍, ଏହାକୁ ଆମେ ଡିଭିଜନ୍ କହୁଥିଲେ। ମଲ୍ଟିପ୍ଲିକେସନ୍, ଏହାକୁ ଆମେ ମଲ୍ଟିପ୍ଲିକେସନ୍ କହୁଥିଲେ। ଆଉ ଆଡ଼ିସନ୍, ଏହାକୁ ଆମେ ଆଡ଼ିସନ୍ କହୁଥିଲେ। ଏହାକୁ ଆମେ ସବଷ୍ଟ୍ରାକ୍ସନ୍ ମାଇନସ୍ କହୁଥିଲେ। ଆମେ ପୂର୍ବରୁ ପଢ଼ିଥିଲେ, ପୂର୍ବରୁ ଏହାକୁ ଆମେ ଡିସ୍କସନ୍ କରିଥିଲେ। ପୂର୍ବରୁ ଯେଉଁ ପଢ଼ିଥିଲେ ଆମେ ଫାଷ୍ଟ କ'ଣ ପ୍ରୋବ୍ଲେମ୍ କରିବା ପୂର୍ବରୁ ପ୍ରୋବ୍ଲେମ୍ରେ ଦେଖିନେବେ କି ଫାଷ୍ଟ ସିରିଆଲାଇଜ୍ ଦେଖିନେବେ, ବିରେ ଆଗ ବ୍ରାକେଟ୍ ଆସୁଛି ନା ଆଗ ଅର୍ଡ଼ର ଆସୁଛି ନା ଆଗ ଡିଭିଜନ୍ ଆସୁଛି ନା ଆଗ ମଲ୍ଟିପ୍ଲିକେସନ୍ ଆସୁଛି ନା ଆଡ଼ିସନ୍ ଆସୁଛି ନା ସବଷ୍ଟ୍ରାକ୍ସନ୍ ଆସୁଛି। ଆଗ ଫାଷ୍ଟ କୋଶ୍ଚିନ୍ରେ ଦେଖିନେବେ। ଧରିନିଅ ଯଦି ବ୍ରାକେଟ୍ ଫାଷ୍ଟ ଆସୁଛି, ଆଗ ବ୍ରାକେଟ୍ ସଲ୍ଭ କରିବେ। ବ୍ରାକେଟ୍ ସଲ୍ଭ କଲା ପରେ ତାର ଅର୍ଡ଼ର ସଲ୍ଭ କରିବେ, ତାପରେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଏମିତି କହିଥିଲି ଆପଣମାନଙ୍କୁ। ଏମିତି ଆଗ ସଲ୍ଭ କରିବେ। ପୂର୍ବ ଭିଡ଼ିଓରେ ବି ଭଲ ଭାବରେ ବୁଝି ଦେଇଛି। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିନେବେ ପୂର୍ବ ଭିଡ଼ିଓଟି, ବଡ଼ମାସ ରୁଲ୍ର ଫୁଲ୍ ଡେଫିନେସନ୍ଟା। ଚାଲନ୍ତୁ, ଏହାପରେ ଆମେ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା। ଏହାପରେ ଯେଉଁ କରିବା ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ଟା, ସେଥିରେ ଗୋଟେ ଭୁଲ ରହିଯାଇଛି। ମୁଁ ଭୁଲି ଯାଇଥିଲି ସ୍କୋୟାର ବ୍ରାକେଟ୍ କହିବା ପାଇଁ, ହେଲେ ବି ଆନ୍ସର୍ଟା ଠିକ୍ ବାହାରୁଛି। ପ୍ରୋବ୍ଲେମ୍ କରିବା। ମୁଁ ଭୁଲ କହିଥିଲି। ବଡ଼ମାସ ରୁଲ୍ ଅନୁଯାୟୀ first BODMAS, BODMAS rule. ଆଗରେ ବି ଫର୍ କ'ଣ? ବ୍ରାକେଟ୍। କିଛି ବ୍ରାକେଟ୍ ଅଛି? ହଁ, ବ୍ରାକେଟ୍ ଅଛି ନା। 18 ମାଇନସ୍ ଗୋଟେ ବ୍ରାକେଟ୍ ନାହିଁ? ବ୍ରାକେଟ୍। ଆଉ କ'ଣ କରିବା? ବ୍ରାକେଟ୍ କ୍ଲିୟର୍ କରିବା। ବ୍ରାକେଟ୍ କ୍ଲିୟର୍ କରିବା ପାଇଁ ହେଲେ କ'ଣ କରିବ ନା କହିଦେଉଛି, 72 ମାଇନସ୍ 12 ହରଣ 3 ଅଫ୍, ଏଇଠି ଦେଖ, ଏଇଟା ଅଫ୍ ବି ଅଛି, 3 ଅଫ୍ 2 ପ୍ଲସ୍ 18ରୁ 6 ଗଲେ କେତେ? 12। ତାପରେ ହରଣ 4, ହରଣ 4 ଅଛି କି ନାହିଁ ଏଇଠି? ଏଇଟା ଅଛି 12। ଏଇଠି କ'ଣ କରିବ ନା 3 ଅଫ୍ 2 ଅଛି, ମାନେ ଏଠି ଅର୍ଡ଼ରକୁ ପଳେଇ ଆସିଲା। ଏହାପରେ କ'ଣ ଅଛି? ଏହାପରେ ବଡ଼ ମାସରେ ପଡ଼ିବ, ବ୍ରାକେଟ୍ ତ ଆଉ ନାହିଁ, ମାନେ କ'ଣ? ଅର୍ଡ଼ର ଅଛି। 3 ଅଫ୍ 2 ମାନେ କେତେ? 3, 8 ଇଣ୍ଟୁ 2। ଏଇଟା ଏମିତି ହେବ, 72 ମାଇନସ୍ 12 ହରଣ, ଏଠି ହରଣ 3 ଇଣ୍ଟୁ 2 କେତେ? 6 ପ୍ଲସ୍ 12 ହରଣ 4। ଏଇଟା ହେଲା 12 ହରଣ 4 ହେଲା। ତାପରେ ଏଇଠି ପୁଣି ଚେକ୍ କରିନେବେ, ଏଇଠି ହରଣ ଅଛି, ମାନେ ପୁଣି ବଡ଼ ମାସ ପକାଇ ଆଣିବେ। ଆଉ ବ୍ରାକେଟ୍ ଅଛି? ନାହିଁ। ଅର୍ଡ଼ର ଅଛି? ନାହିଁ। ମାନେ ଡିଭିଜନ୍ ଅଛି? ଡିଭିଜନ୍ ତ ଅଛି, ଏଠି ଅଛି ଡିଭିଜନ୍, ଏଠି ବି ଅଛି ଡିଭିଜନ୍। ତାହେଲେ କେଉଁ ସାଇଡ଼୍ରୁ ଆଗ କରିବେ? ଏଇଟା ତ କନଫ୍ୟୁଜ୍, କେଉଁ ସାଇଡ଼୍ ଆଗ କରିବେ? ସଦାବେଳେ ଯେତେବେଳେ ପ୍ରୋବ୍ଲେମ୍ କରିବେ, ଲେଫ୍ଟରୁ ରାଇଟ୍, ସବୁବେଳେ ଲେଫ୍ଟରୁ ରାଇଟ୍ ହିଁ କରିବେ। ଲେଫ୍ଟରୁ ରାଇଟ୍ କଲେ ଆନ୍ସର୍ ଠିକ୍ ହେଇଯିବ। ଧରିନିଅ ସାଇଡ଼୍ କଲେ ଉଲ୍ଟା ବାହାରିବ। ଆପଣ ଆଉ କ'ଣ ନୂଆ କରିବେ କି? ନୂଆ ଗୋଟେ ମ୍ୟାଥମେଟିସିଆନ୍ ବାହାର କରିବେ ନା? ସେଇ ଲେଫ୍ଟରୁ ରାଇଟ୍ ଯିବେ, ରାଇଟ୍ ଯିବେ। ଏବେ ଦେଖେଇ ବୁଝେଇ ଦେଉଛି। ସେ ଲେଫ୍ଟରୁ ରାଇଟ୍ ଯିବେ, ତାପରେ କ'ଣ ହେବ ନା ଏଠି ହରଣ କ'ଣ? 12କୁ 6ରେ ହରିବ। 6କୁ 12ରେ ହେଲେ, 12କୁ 6ରେ ହେଲେ କେତେ? 2। 12କୁ 6ରେ ହେଲେ କେତେ ନା 2। 2 ହେଉଛି କି ନାହିଁ? 6 2 ଗୁଣେ 12 ହେଲା କି ନାହିଁ? 12 ମାନେ କେତେ? ଭାଗଫଳ ତାର କେତେ ହେଲା? 2। ଏଠି ସେମିତି କେତେ ବାହାରିବ? 2। ମାନେ 72 ମାଇନସ୍ 2 ପ୍ଲସ୍, ଏଠି ଡାଇରେକ୍ଟ କରିଦିଅ, 12କୁ 4 ହେଲେ କେତେ? 3। ସେମିତି ଏଠୁ ତ ପୁଣି ଏଇଠି ଟ୍ରିକ୍, ଏଇଠି ବୁଝିବାର ଅଛି। ଏଇଠି କ'ଣ ପଡ଼ିବ? ବଡ଼ମାସ ରୁଲ୍, ବଡ଼ମାସ ରୁଲ୍ ତ ପକା ହେଉଛି ଉପର ଆଡ଼ୁ। ଏଠି ବି କ'ଣ ପଡ଼ିବ? ବଡ଼ମାସ ବଡ଼ ବ୍ରାକେଟ୍। ଏଠି ବି ପଡ଼ିବ ବଡ଼ମାସ। ବ୍ରାକେଟ୍ ଅଛି ନା? ଅର୍ଡ଼ର ଅଛି ନା? ଡିଭିଜନ୍ ଅଛି ନା? ମଲ୍ଟିପ୍ଲିକେସନ୍ ଅଛି? ଏଠି ଗୁଣନ ଅଛି କି ନାହିଁ? ମାନେ କ'ଣ? ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍। ଆଡ଼ିସନ୍ କଲେ କ'ଣ? ମିଶ୍ରଣ, ଫେଡ଼ାଣ। ଆଗ ଏ ଆଡ଼ିସନ୍ ମାନେ ମିଶ୍ରଣ, ତାପରେ ଫେଡ଼ାଣ। ଆରେ ମିଶ୍ରଣ ତ ଅଛି। ମିଶ୍ରଣ ମାନେ କ'ଣ? 3 2 5 ମିଶାଇ ଦେବା। 72, 72 ମାଇନସ୍ 5 କେତେ? 72 ମାଇନସ୍ 5 କେତେ ହେଲା ନା 67। ଆରେ ଆନ୍ସର୍ ତ ବାହାରି ପଡ଼ିଲା, 67 ବାହାରି ପଡ଼ିଲା ଆନ୍ସର୍। ସମ୍ପୂର୍ଣ୍ଣ ଭୁଲ। ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ପଳେଇ ଆସିବ ତୁମର ମିଶାଣ ଆଉ ଫେଡ଼ାଣ ସ୍ଥାନକୁ, ଯେତେବେଳେ ଆଉ କିଛି ଅଲଗା କିଛି ନଥିବ, ସେତେବେଳେ କ'ଣ କରିବେ ନା ଲେଫ୍ଟରୁ ରାଇଟ୍ କରିବେ। ଆଉ ବଡ଼ମାସ ରୁଲ୍ ପଡ଼ିବନି ଏଠି, ଆଉ ନାହିଁ। ସେମିତି 72ରୁ 2 ଗଲେ କେତେ? 70। 70 ପ୍ଲସ୍ 3 କେତେ? 73। ଏମିତି କରିବେ। ଭାବିଥିଲେ 67 ଆନ୍ସର୍ କି, ଇଏ ହେଉଛି ଭୁଲ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କଲେ ବୁଝିନେବେ। ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ଆଉ ଗୋଟେ ପ୍ରୋବ୍ଲେମ୍ କଲେ ଲେଖାଯାଇଛି 4 into 2 divided 2 of 2 plus 15 minus 3। ଏଠି କ'ଣ ବଡ଼ମାସ ରୁଲ୍ ପଡ଼ିବ? ପଡ଼ିବନି କ'ଣ ପାଇଁ? ନିଶ୍ଚୟ ପଡ଼ିବ। ବଡ଼ମାସ ରୁଲ୍ ପକାଇବ ହେଲେ ଫାଷ୍ଟ ବିରୁ କ'ଣ? ବ୍ରାକେଟ୍। ବ୍ରାକେଟ୍ ଅଛି, ବ୍ରାକେଟ୍ ଅଛି। ଆଗ ବ୍ରାକେଟ୍ ଅଛି ମାନେ କ'ଣ? ବ୍ରାକେଟ୍ର କାମ କରିବାକୁ ପଡ଼ିବ। 4 into 8 divided by 2 of 2। 15ରୁ 3 ଗଲେ କେତେ? 15ରୁ 3 ଗଲେ ସାଢ଼େ 10। 10 କିଏ କହିଲା? ମାନେ 12 ନା ଆଉ 10 ମୁଁ କହିଦେଲି ବୋଲି 10, 12। ତାପରେ ଏଠି ବଡ଼ ମାସ ପୁଣି ପଡ଼ିବ ବ୍ରାକେଟ୍। ବିରୁ ବ୍ରାକେଟ୍। ବ୍ରାକେଟ୍ ଅଛି କି? ହଁ, ବ୍ରାକେଟ୍ ଅଛି ପରା ଏଠି। କେଉଁଠି ବ୍ରାକେଟ୍ ଅଛି? ବ୍ରାକେଟ୍ ତ ନାହିଁ ଏଠି, ବ୍ରାକେଟ୍ ନାହିଁ। ବିରୁ ବ୍ରାକେଟ୍ ନାହିଁ। ତାପରେ ଓରୁ ଅର୍ଡ଼ର। ଏଠି ଅର୍ଡ଼ର ତ ଅଛି। ଅର୍ଡ଼ର ଅଛି କି ନାହିଁ? 2 ଅଫ୍ 2, ଅର୍ଡ଼ର ସହିତ ଆସିଛି ଅଫ୍। କହିଥିଲି ଅର୍ଡ଼ର ମାନେ ଅଫ୍, ଅଫ୍ ବି ଅର୍ଡ଼ର ବି ହେବ। 2 ଅଫ୍ 2 ମାନେ କେତେ? 2 ଇଣ୍ଟୁ 2, 2 ଦୁଗୁଣେ 4। ବୁଝିହେଲା କେତେ? ଡାଇରେକ୍ଟ କରିଦେବା ଏଥର। 4 into 8 divided by 4 plus 12। ଏଠି ବି କ'ଣ ପଡ଼ିବ? ବଡ଼ମାସ ରୁଲ୍ ପଡ଼ିବ, ବଡ଼ମାସ ରୁଲ୍ ପଡ଼ିବ। ଆଉ ବି ଫର୍ ବ୍ରାକେଟ୍। ବ୍ରାକେଟ୍ ନାହିଁ। ଅର୍ଡ଼ର ଏଠି କ'ଣ? ଅର୍ଡ଼ର କିଛି ଅଛି କି? ସ୍କୋୟାର ଅଛି କିଛି? ଅଛି ଅଫ୍ ଅଛି କିଛି? ଅଛି ରୁଟ୍ ଓଭର ଅଛି କିଛି? ଅଛି କିଛି ନାହିଁ। ବି ଓ ଗଲା। ତାପରେ ଡି। ଡିରୁ କ'ଣ? ଡିଭିଜନ୍। ଏଇଠି ହରଣ। ଆରେ ହରଣଟା ତ ରହିଯାଇଛି ଏଠି, ମାନେ ଡିଭିଜନ୍। ଏଠି ଡିଭିଜନ୍ ପଡ଼ିବ, ଡିଭିଜନ୍ ଏଠି ପଡ଼ିବ। ଡିଭିଜନ୍ ପଡ଼ିଲା କି ନାହିଁ? ଡିଭିଜନ୍ ପଡ଼ିଲେ ଆନ୍ସର୍ କହିଦେବ। 4କୁ 8 ହେଲେ କେତେ ନା ସାର୍ 3। 3 କ'ଣ ହେଲା? 2। 4 ଦୁଗୁଣେ 8 ମାନେ 0, ଭାଗଫଳ କ'ଣ? 2। 4 ଇଣ୍ଟୁ 2 ପ୍ଲସ୍ 12। ଏଠି ପୁଣି କ'ଣ ପଳେଇବ? ବଡ଼ ମାସ ରୁଲ୍ ପଳେଇ ଆସିବ ଏଠି। ବଡ଼ ମାସ ରୁଲ୍ ପଳେଇଲା। ବିରୁ ବ୍ରାକେଟ୍ ନାହିଁ, ଅର୍ଡ଼ର ନାହିଁ, ଡିଭିଜନ୍ ନାହିଁ। ମଲ୍ଟିପ୍ଲିକେସନ୍ ମାନେ ଗୁଣନ। ଏଠି ଗୁଣନ ତ ଅଛି, ଏଇଠି ଗୁଣନ ନାହିଁ ନା? 2 ଗୁଣନ 4 ଡାଇରେକ୍ଟ କରିଦିଅ। 2 ଗୁଣନ 4 କେତେ? 8 ପ୍ଲସ୍ 12 କେତେ ହେଇଗଲା ନା ସାର୍ 20। ଆନ୍ସର୍ ମିଳିଗଲା। ସହଜ ଲାଗୁଛି କି ନାହିଁ? ପୁରା ସହଜ ଲାଗିବ ଆହୁରି। ଏହାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। Solve 2 of 3 into 5 plus 2। ତାର ବ୍ରାକେଟ୍ ଲାଗିଛି ଏଠି, ଓପନ୍ ବ୍ରାକେଟ୍ ଲାଗିଛି ଏଠି। ଓପନ୍ ବ୍ରାକେଟ୍ ଲାଗିଛି ମାନେ କ'ଣ କରିବ? ଫାଷ୍ଟ ବଡ଼ ମାସ ରୁଲ୍ ଅନୁଯାୟୀ ବ୍ରାକେଟ୍। ବ୍ରାକେଟ୍ କ'ଣ ଅଛି ଏଠି? କ'ଣ ରେଖା ବନ୍ଧନୀ ଅଛି ନା? ମାନେ ଚନ୍ଦ୍ର ବନ୍ଧନୀ ଅଛି। ଆଗ କରିବ। ଚନ୍ଦ୍ର ବନ୍ଧନ ଥିଲେ ଡାଇରେକ୍ଟ ଏଠୁ ପିଲେ ଡାଇରେକ୍ଟ କରିଦିଅ। ଆଜିକାଲି ତ ସବୁ ବୁଝି ସାରିଲାଣି। ଡାଇରେକ୍ଟ କରିଦିଅ। 5 ପ୍ଲସ୍ 2 କେତେ? 7। ସେମିତି 2 ଅଫ୍ 3 ଗୁଣନ 5 ପ୍ଲସ୍ 2 କେତେ? 7। ତାପରେ 2 ଅଫ୍ 3, ଏଠୁ ଡାଇରେକ୍ଟ କରିଦିଅ। 2 ଅଫ୍ ମାନେ 3, ଗୁଣନ ମାନେ 2 ଇଣ୍ଟୁ 3 ଇଣ୍ଟୁ 7, ମାନେ ଆଗ ଏଇ 2କୁ ଇଣ୍ଟୁ କରିଦିଅ। 2 ଆଉ 3 ଗୁଣନ ଦିଅ। 3 6 ଇଣ୍ଟୁ 7। ଆନ୍ସର୍ କେତେ ବାହାରିଲା? 42 ପିଲେ ବାହାରିଲା ଆନ୍ସର୍। ଇଜି, ଇଜି ଲାଗିବ, ଆହୁରି ବି ଇଜି ଲାଗିବ। ଆଗକୁ ଚାଲ। ତାପରେ ଆଉ ଗୋଟେ ବଡ଼ ମାସ ରୋଲ୍ ପଡ଼ିବ ଏଠି। ଅଛି 2 ଇଣ୍ଟୁ 5 ଇଣ୍ଟୁ 5 ସ୍କୋୟାର। ଏଇଠି ଆସିଗଲା ଅର୍ଡ଼ର। ଅର୍ଡ଼ର ଅଛି ଏଠି, ଅର୍ଡ଼ର ଅଛି, ବ୍ରାକେଟ୍ ବି ଅଛି ଏଠି। କ୍ୱେଶ୍ଚିନ୍ ଦେଖିଦିଅ। 2 ଇଣ୍ଟୁ 5 ଇଣ୍ଟୁ 5, 5ର ସ୍କୋୟାର ଅଛି, ବ୍ରାକେଟ୍, ହରଣ 6 ପ୍ଲସ୍ 7 ମାନେ 60। ଏଠି ଇକ୍ୱାଲ୍ସ ଆନ୍ସର୍ଟା କେତେ? ଆନ୍ସର୍ଟା ବାହାର କର। ଏଠି ବଡ଼ ମାସ ରୋଲ୍ ପଡ଼ିବ। ବିରୁ କ'ଣ? ବ୍ରାକେଟ୍। ଫାଷ୍ଟ ଏଠୁ ବ୍ରାକେଟ୍ ସଲ୍ଭ କରିବ। ଆମେ ଏଇଠୁ ଏମିତି ସଲ୍ଭ କରିଦେବା, 5 ଇଣ୍ଟୁ ଫାଇଭ୍ର ସ୍କୋୟାର। ଫାଇଭ୍ର ସ୍କୋୟାର ମାନେ ଜାଣିଛନ୍ତି, 5 ଇଣ୍ଟୁ 5 ମାନେ କେତେ? 25। କିଏ ଜାଣିନି କି ଆଜି ଏଇଟା ମୋତେ ବତଉଛ? ନା ନା, ମୁଁ ଖାଲି ଏମିତି କହିଦେଲି ନା, ମୁଁ ବତଉଛି। 5 ଗୁଣନ 25, 25 ପଞ୍ଚା 125। ସାର୍, ଛୁଆଟେ ବି କହିଦେବ, ମୁଁ ଜାଣିନି। ଏଠି କେତେ ବାହାରି ପଡ଼ିଲା ନା, 5 ଗୁଣନ 5ର ସ୍କୋୟାରଟା ବାହାରି ପଡ଼ିଲା 125 ବାହାରି ପଡ଼ିଲା 125। ଆମେ ଏଥିରେ ପ୍ରୋବ୍ଲେମ୍ କରିପାରିବା। ଟୁ ଇଣ୍ଟୁ, ଏଠି ଆଉ 5 ଇଣ୍ଟୁ 5, 5ର ସ୍କୋୟାରର ବନ୍ଧନ ଆମେ ସଲ୍ଭ କରିଦେଲା 125। ଏଠି 125 ଲେଖିଦେବା, ହରଣ 6 ପ୍ଲସ୍ କେତେ? 7 ମାଇନସ୍ 8, 7 ମାଇନସ୍ 8। ତାପରେ ଆମେ ଏଠୁ କରିଦେବା। ଏଠୁ ଆମେ କରିବା, ଆଉ ପୁଣି ବଡ଼ମାସ ପଡ଼ିବ। ବ୍ରାକେଟ୍ ଅଛି? ନାହିଁ। ଅର୍ଡ଼ର ଅଛି? ଅର୍ଡ଼ର ତ ନାହିଁ। ଡିଭିଜନ୍ ଅଛି। ଡିଭିଜନ୍ ମାନେ 6କୁ 125ରେ ହରିବାକୁ ପଡ଼ିବ। 6କୁ 125ରେ ହରିବାକୁ ପଡ଼ିବ। ହରଣ କରିଦେବା। ଏଇଟା ଗୋଟେ କଥା, ହରଣ କରିଦେବା। ହରଣ କରିଦେବା, 125 ହରଣ 6। ଏକୁଣି ହରଣ ଗୋଟେ ମିନିଟ୍ ବାହାରି ପଡ଼ିବ। 125 ହରଣ 6 କେତେ? 6 ଦୁଗୁଣେ 12, 0 5, 6 0 0 5। ତାପରେ ଏଠି 0 ପଳେଇ ଆସିଲା ଉପରୁ। 50, 6 ଛକ 36, 6 ସତା 42, 6 ଅଷ୍ଟା 48, 20.8। ମାନେ 20.8 ସମଥିଙ୍ଗ ବାହାରୁଛି। ମାନେ 20.8 ନେବା, 20.8 ନେବା ଆମେ। ଏଠି ଏମିତି ପ୍ରୋବ୍ଲେମ୍ ବାହାର, ଏହାର ବାହାର ପଡ଼ିଲା 20.8। 2 ଗୁଣନ 20.8 ପ୍ଲସ୍ 7 ମାଇନସ୍ 8। ଏଠି ବାହାରି ପଡ଼ିଲା। ବାହାର କରିଦେଲେ, ଆମେ ସହଜରେ ବାହାର କରିଦେଲେ। ତାପରେ ବାହାର କରିବା ସେଇ ବୋର୍ଡ଼ ରୁଲ୍। ବ୍ରାକେଟ୍ ନାହିଁ, ଅର୍ଡ଼ର ନାହିଁ, ଡିଭିଜନ୍ ନାହିଁ, ଗୁଣନ ଅଛି। 20.8 ଇଣ୍ଟୁ 2 ଗୁଣିଦେବା। ଗୁଣିଦେବା ୟାକୁ, 2 ଅଷ୍ଟା 16, 6 ରଖିନେଲା 1, 2 0 0 1 1 2, ଏକ ଘରେ ଦଶମିକ ଅଛି। ମାନେ ଏଇଠି ଦଶମିକ ଚିହ୍ନ 21 ପଏଣ୍ଟ, ଏଇଟା କେତେ? 2 2, ସରି, 2 ଦୁଗୁଣେ 4, କେତେ ହେଇଗଲା? 41.6 ପ୍ଲସ୍ 7 ମାଇନସ୍ 8। ଏଇଠି ପିଲେ କ'ଣ କରନ୍ତି ଦେଖିନିଅ। ଏଇଠି ପିଲାମାନେ କ'ଣ କରନ୍ତି ନା, ସାରେ, 7 ମାଇନସ୍ 8 ତ ମାଇନସ୍ 1, ଆମେ ଏଠି ଲେଖିଦେବା 41.6 ମାଇନସ୍ 1, ବାହାରି ପଡ଼ିଲା 40.6। ଆରେ, ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ବୋର୍ଡ଼ ରୁଲ୍ ଆମେ ପକେଇବା ପରା ସବୁବେଳେ। ଯାହା ଲେଫ୍ଟରୁ, ଆଉ ଥରେ ବି କହିଦେଉଛି, ଲେଫ୍ଟରୁ ରାଇଟ୍ ଆନ୍ସର୍ ବାହାର କରିବ। ଲେଫ୍ଟରୁ ରାଇଟ୍ ଆନ୍ସର୍ ବାହାର କରିବ। ସଦାବେଳେ ଲେଫ୍ଟ ରାଇଟ୍ ଆନ୍ସର୍ ବାହାର କରିବ। ସେମିତି କ'ଣ ହେବ? 41.6 ପ୍ଲସ୍ 7 ମାନେ କ'ଣ? 48.6। 48.6 ହେବ କି ନାହିଁ? ହେବ କି ନାହିଁ? 48.6, 48.6 ମାଇନସ୍ 8 ମାନେ କ'ଣ? ସେ 40.6। ସାର୍, ଏଠି ତ ପୁଣି ତୁମମାନେ କହିବ, ସାର୍, ଏଠି ତ ଠିକ୍ ବାହାରିଥିଲା, ପୁଣି ଏଠି କ'ଣ ପାଇଁ ବି ଠିକ୍ ବାହାରିଲା? ଗୋଟେ ଗୋଟେ ଜାଗାରେ ଠିକ୍ ବାହାରେ, ଗୋଟେ ଗୋଟେ ଜାଗାରେ ବି ଭୁଲ ବାହାରେ। ସେଇଥିପାଇଁ ସବୁବେଳେ ନିୟମ ଫଲୋ କରିବ, ଲେଫ୍ଟରୁ ରାଇଟ୍ ସମାଧାନ କରିବ। ଏଠି ବାହାରି ପଡ଼ିଲା ତ ରାଇଟ୍ରୁ ଲେଫ୍ଟ 40.6, ଆଉ ଲେଫ୍ଟରୁ ବାହାରି ପଡ଼ିଲା 40.6। ତୁମମାନେ କହିବ, ସାର୍, ଆମେ ସବୁବେଳେ କରିବୁ ରାଇଟ୍ରୁ ଲେଫ୍ଟ। ଭୁଲ ହେଲା ବହିବ, ଆନ୍ସର୍ ଭୁଲ ହେବ। ଆନ୍ସର୍ ଭୁଲ ହେଲେ ମାର୍କ କମ୍ ପାଇବ। ମୋର କେତେ ହେଲା? ସେଇଥିପାଇଁ କହୁଛି, ସବୁବେଳେ କରିବ ଲେଫ୍ଟରୁ ରାଇଟ୍। ସବୁବେଳେ ଲେଫ୍ଟରୁ ରାଇଟ୍କୁ ସମାଧାନ କରିବ। ବୁଝିପାରିଲ? ଏହାପରେ ଆଉ ଗୋଟେ ପ୍ରୋବ୍ଲେମ୍ କରିଦେବା। ଜଲ୍ଦି ଜଲ୍ଦି କରିଦେବା। ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି ନା, ପୁରା ସହଜଟା। ଏଠି ତ କିଛି ବଡ଼ ମାସର ଅର୍ଡ଼ର ବ୍ରାକେଟ୍ ପଡ଼ିବନି। ବ୍ରାକେଟ୍ ନାହିଁ, ଅର୍ଡ଼ର ନାହିଁ, ଡିଭିଜନ୍ ନା, ଡିଭିଜନ୍ ବି ତ ନାହିଁ। ମାନେ ମଲ୍ଟିପ୍ଲିକେସନ୍ ଅଛି। ଏଠି ମଲ୍ଟିପ୍ଲିକେସନ୍ କେତେ? 2 ଇଣ୍ଟୁ 2 ମାନେ କେତେ? 4, 5 plus 3 minus 2 minus 8 minus 2, ଓ ସରି, ମାଇନସ୍, ଆଉ ଗୋଟେ ଆମେ ଏଇଟା 4 କରିଦେବା। ଟୁ ଇଣ୍ଟୁ ଟୁ କେତେ? ଫୋର୍ କରିଦେବା। ଏଠୁ ପୁଣି କରିବ କ'ଣ ନା, ଏଠୁ ଆଉ ବଡ଼ମାସ ରୁଲ୍ ପକାଇବନି। ଏଠୁ ଲେଫ୍ଟରୁ ରାଇଟ୍ କରିଦେବ, ଲେଫ୍ଟରୁ ରାଇଟ୍ ସମାଧାନ କରିନେବ। ପାଞ୍ଚ ତିନି ଆଠ, ମାଇନସ୍ ଦୁଇ, ମାଇନସ୍ ଏଇଟ୍, ମାଇନସ୍ ଫୋର୍। ଏଇଠି ବାହାର କରିଦେବ। ଆଠରୁ ଦୁଇ କଲେ କେତେ? ଛଅ। ଛଅ ମାଇନସ୍ ଏଇଟ୍ ମାଇନସ୍ ଫୋର୍, ଛଅ ମାଇନସ୍ ଏଇଟ୍ ମାଇନସ୍ ଫୋର୍। ତ କେତେ? ଛଅ ମାଇନସ୍ ଏଇଟ୍ ମାଇନସ୍ ଫୋର୍ କେତେ? ଛଅରୁ ଆଠ କଲେ କେତେ? Minus two, minus four. Answer ବାହାରିଲା ମାଇନସ୍ ସିକ୍ସ ବାହାରିଲା। ତ ଆନ୍ସର୍ ଇଏ ହେଉଛି ଆନ୍ସର୍। ତାପରେ ଆମେ ଦେଖିବା ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଆରେ ଆରେ, ଏଠି ତ କେଡ଼େ କେଡ଼େ ପ୍ରୋବ୍ଲେମ୍ ଅଛି। ହଉ, ଚଳିବ, ଏଇଟା ଗୋଟେ କଥା, ଜ୍ଞାନ ଭଣ୍ଡାର ତ ୟାକୁ ସଲ୍ଭ କରିଦେବା ଆମେ। ଏଠି ବନ୍ଧନୀ କାର୍ଯ୍ୟ କରିବା। ଆଗ କରିବ ଓପନ୍ ବ୍ରାକେଟ୍, ବିରୁ ବ୍ରାକେଟ୍ ମନେ ଅଛି, ବ୍ରାକେଟ୍ କରିବ। 12ରୁ 6 ଗଲେ କେତେ? 6। ତାପରେ କ'ଣ ଅଛି? ପ୍ଲସ୍। 24ରୁ 12 ଗଲେ କେତେ? 12, ମାନେ କେତେ? 18। 18 ପୁଣି କ'ଣ ହେଇଗଲା ନା, 1800 ହରଣ 10। ଏଠି ବ୍ରାକେଟ୍ରୁ କଟିଲେ କ'ଣ ହେବ? ଏଠି ଗୁଣ ହେଇଯିବ 18। ମୁଁ ଡାଇରେକ୍ଟ କରିଦେଉଛି, ବୁଝି ନେବେ, ଡାଇରେକ୍ଟ କରିନେଉଛି। ତାପରେ ଏଠି ବଡ଼ମାସ ରୁଲ୍ ଆପ୍ଲାଏ ହେବ। 10କୁ 1800ରେ ହରଣ। ହରଣ ମାନେ ଶୂନ ଶୂନ କଟିଲା। 180 ଗୁଣନ 18, 18 ବାହାରି ପଡ଼ିଲା। 18କୁ 180ରେ ଯେତେ ବାହାରିଲା, ସିଏ ହେଉଛି ଆନ୍ସାର୍। ତାପରେ ଆଉ ଗୋଟେ, ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କରିଦେବା। ସିମ୍ପ୍ଲିଫାଏ ଆନ୍ସାର୍, ୟାକୁ ଆନ୍ସାର୍ ବାହାର କରିବାର ଅଛି ବଡ଼ମାସ ରୁଲ୍ରେ। ଏଠି ବ୍ରାକେଟ୍ ଆଗ କରିବ। 18ରୁ 2 କଲେ କେତେ? ମୁଁ ଡାଇରେକ୍ଟ କରିଦେଉଛି। 18ରୁ 2 କଲେ କେତେ? 6। ଆଗ ୟାକୁ ୱାର୍କ କରିନଥିଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ପାଞ୍ଚ ଏକ କେତେ? 6। 18 ମାଇନସ୍ 2 ଇଣ୍ଟୁ 6। ତାପରେ ପୁଣି ବ୍ରାକେଟ୍ ଅଛି। ଏଠି କ'ଣ କରିବ? ପୁଣି ଗୁଣନ କରିବ। ଏଠି ବ୍ରାକେଟ୍ ଭିତରେ କ'ଣ ଅଛି? ଗୁଣନ। 18 ମାଇନସ୍ 12 କେତେ ହେଲା ନା 6। 6 ବାହାରିଲା ଏଠି। ଏଠି କେତେ ବାହାରିଲା? 6। 6 ହରଣ 3 ପ୍ଲସ୍ 7। ଏଠି କେତେ? 3କୁ 6ରେ ହେଲେ କେତେ? 2। 2 ପ୍ଲସ୍ 7, ଆନ୍ସର୍ ବାହାରିଲା, ଆନ୍ସର୍ ବାହାରି ପଡ଼ିଲା 9। 9 ଆନ୍ସର୍। ଆନ୍ସର୍ ବାହାରିଲା କେତେ? 9। ବ୍ରାକେଟ୍ ନାହିଁ ମାନେ ହରଣ, ବ୍ରାକେଟ୍ ଅର୍ଡ଼ର ବି ନାହିଁ, ଡିଭିଜନ୍ ହରଣ ଖାଲି ଅଛି। 5କୁ 10 ହେଲେ କେତେ? 2। ନାଇଁ ସାର୍, 3, 2। ଏଠି ହେଲା କେତେ? 2, ମାନେ 2 ଇଣ୍ଟୁ 8। ତାପରେ ପ୍ଲସ୍ 2 ମାଇନସ୍ 2। ତାପରେ ଏଠି କରିଦେବ ବଡ଼ମାସ ଅନୁଯାୟୀ, ହରଣ ପରେ ଗୁଣନ ଆସେ। 2 ଅଷ୍ଟା 16, ପ୍ଲସ୍ 2 ମାଇନସ୍ 2। ଆନ୍ସର୍ କେତେ ବାହାରିବ? ଜଲ୍ଦି କହିଦିଅ। ଆନ୍ସର୍ଟି ବାହାରିବ 16 ବାହାରିଲା। ଆନ୍ସର୍ ହେଲା 16। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଫାଇଣ୍ଡ ଆଉଟ୍। ଏଠି ପଡ଼ି ଆସିଲା ଅର୍ଡ଼ର, ଦେଖିନିଅ। ଏଠି ପଡ଼ି ଆସିଲା ଅର୍ଡ଼ର। ଇଏ ସିଟିରେ ବି ପଡ଼େ, ବିଇଡ଼ିରେ ବି ପଡ଼େ, ରେଲୱେରେ ବି ପଡ଼େ। ୟାକୁ ବୁଝି ନେବେ। ବଡ଼ମାସ ରୁଲ୍ ସିଟି, ବିଇଡ଼ି, ଏଣ୍ଟ୍ରାନ୍ସ ସବୁଠି ପଡ଼େ। 5 ଅଫ୍ 10 ମାନେ କେତେ? 5 ଗୁଣନ 10 ମାନେ କେତେ? ଡାଇରେକ୍ଟ। ଆଉ ବାବୁ, ଛୋଟ ପିଲା ଭଳିଆ ରୁହନି, ସବୁ ବଡ଼ ହେଇଗଲଣି। 50 ପ୍ଲସ୍ 10 ହରଣ 5 ହରଣ 10। ଡାଇରେକ୍ଟ କରିଦିଅ, ସବୁ ଡାଇରେକ୍ଟ କର, ସବୁ ଡାଇରେକ୍ଟ। 2 ମାଇନସ୍ 2 ମାନେ କେତେ ବାହାରିଲା? 50। ଆନ୍ସର୍ ବାହାରିଲା କି ନାହିଁ?